ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ସିବିଆଇ ତଦନ୍ତ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଛନ୍ତି ବିଜେପି ସାଂସଦ। ହତ୍ୟାକୁ 16 ବର୍ଷ ବିତିଥିଲେ ମଧ୍ୟ ହତ୍ୟାକାରୀ ଏବଂ ହତ୍ୟାର କାରଣ ସ୍ପଷ୍ଟ ହୋଇନି, ସେଥିପାଇଁ ସମସ୍ତ ସାଂସଦ ଏକାଠି ସିବିଆଇ ତଦନ୍ତ କରିବା ପାଇଁ ଅମିତ ଶାହଙ୍କ ନିକଟରେ ଦାବି କରିଛନ୍ତି। ଏପଟେ ଏହାକୁ ବିଜେଡି ସ୍ୱାଗତ କରିଥିବା ବେଳେ କଂଗ୍ରେସ ଏହାକୁ ପ୍ରହସନ ବୋଲି କହିଛି। ପୁଣି ଜୋର ଧରିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ପାଇଁ ବିଜେପି ସାଂସଦମାନେ ଦାବି କରିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଅନୁରୋଧ କରିଛନ୍ତି। ଏନେଇ ନ୍ୟୁଜ୍ 7ର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ସାଂସଦ ସୁକାନ୍ତ ପାଣିଗ୍ରାହୀ। ସେ କହିଛନ୍ତି ଜଣେ 80 ବର୍ଷ ବୟସ୍କ ସାଧୁଙ୍କ ହତ୍ୟାକୁ 16 ବର୍ଷ ହୋଇସାରିଲାଣି। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଓ ପରବର୍ତ୍ତୀ ସାମ୍ପ୍ରଦାୟିକ ହିଂସାର କାରଣ କ'ଣ ଥିଲା ସେ ନେଇ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିନାହିଁ। ବିଭିନ୍ନ କମିଶନ ରିପୋର୍ଟକୁ ସରକାର ଅନୁଧ୍ୟାନ କରୁଛନ୍ତି, ଏହି ରିପୋର୍ଟକୁ ସାର୍ବଜନୀନ କରାଯିବ। ଏଥିସହିତ ସିବିଆଇ ତଦନ୍ତ ପାଇଁ ବିଜେପି ସାଂସଦମାନେ ଦାବି ରଖିଥିବା ସେ କହିଛନ୍ତି। ବର୍ତ୍ତମାନ ସରକାର 3 ମାସ ହେଲା ଆସିଲା, ତାକୁ ତର୍ଜମା କରାଯାଉଛି କିଭଳି ଭାବରେ ଆଉ ତା'ର ସିବିଆଇ ତଦନ୍ତ ହେବା ପାଇଁ ମଧ୍ୟ ମାନ୍ୟ ଅମିତ ଶାହଙ୍କ ସହିତ ଆମେ ସବୁ ପାର୍ଲାମେଣ୍ଟ ମେମ୍ବରମାନେ ଡିସ୍କସନ୍ କରିସାରିଛୁ। ଏ ହତ୍ୟା ସହିତ ହତ୍ୟାର ଷଡ଼ଯନ୍ତ୍ରରେ ସାମିଲ ଏବଂ ହତ୍ୟାକାରୀ ସେମାନେ ବି ଏତେ ବର୍ଷ ଧରିକିରି ତାଙ୍କୁ ଖୋଲା ଛାଡ଼ିଦେବାର ନଥିଲା, ବାରମ୍ବାର ଡିମାଣ୍ଡ ହେବା ପରେ ମଧ୍ୟ ବିଗତ ସରକାର ଆକୁ କଲା ନାହିଁ। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଏବଂ ସମସ୍ତେ ଚାହୁଁଛୁ ସିବିଆଇ ଇନକ୍ୱାରୀ ହେଉ, ଏଇଟା ଡିମାଣ୍ଡ ବି କରିଛୁ। ସେପଟେ ବିଜେଡି କହିଛି ସିବିଆଇ ତଦନ୍ତ ହେଲେ ଦଳ ତାକୁ ସ୍ୱାଗତ କରିବ, ଦୋଷୀ ଦଣ୍ଡ ପାଇବ କିଛି ଅସୁବିଧା ନାହିଁ। ସେପଟେ କଂଗ୍ରେସ କହିଛି ରାଜ୍ୟ ସରକାରଙ୍କ ଏ ବାବଦରେ ଆନ୍ତରିକତା ନାହିଁ, ଲୋକଙ୍କୁ ଦେଖେଇବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ସବୁ ପ୍ରସଙ୍ଗରେ ସେମାନେ ସାଙ୍ଗ ହୋଇ ଲଢ଼େଇ କରୁଛନ୍ତି। ତେଣୁ ଏ କେବଳ ଧର୍ମକୁ ଆଖିଠାର ବୋଲି କହିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସେଟା ତ ଆଇନ ତାର ବାଟରେ ଯିବ, ଯାଉ ତଦନ୍ତ କରିବାରେ କିଛି ଅସୁବିଧା ନାହିଁ, ତଦନ୍ତ ହେଉ କିଛି ଅସୁବିଧା। ଆଜି ପର୍ଯ୍ୟନ୍ତ ଏ ବାବଦରେ ଯେତେ ଥର ବି ବିଧାନସଭାରେ ଉଠିଲେ ରାଜ୍ୟ ସରକାର ଚୁପ୍ ରହୁଛନ୍ତି, ଏବଂ ଆଶ୍ଚର୍ଯ୍ୟର କଥା ମୁଁ ଭାବୁଛି ଲୋକ ଦେଖାଣିଆ ପାଇଁ ଏମାନେ ବିଧାନସଭାରେ ଉଠାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସାଇଲେଣ୍ଟ ଅଛନ୍ତି। ତାହେଲେ ଏଇଟା ନିଶ୍ଚିତ ଭାବରେ ଆମେ ଭାବୁ ଏ ସରକାର ଚାହୁଁନାହାନ୍ତି କେଉଁ ବି ଘଟଣାର ତଦନ୍ତ କରାଇବା ପାଇଁ। ଅଗଷ୍ଟ 23, 2007 ଜନ୍ମାଷ୍ଟମୀ ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ କନ୍ଧମାଳରେ କିଛି ଦିନ ପାଇଁ ଲାଗି ରହିଥିଲା ସାମ୍ପ୍ରଦାୟିକ ଦଙ୍ଗା। ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀକୁ ଧରାଯିବ ବୋଲି ବିଜେପି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବାରୁ ଏହାକୁ ଜନପ୍ରତିନିଧିମାନେ ଗୁରୁତର ସହିତ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।